ଆମ ସହିତ ଅଛନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ଯିଏକି ମୟୂରଭଞ୍ଜ ଭଳି ଅଞ୍ଚଳରୁ ଯାଇକି ଝାଡ଼ଖଣ୍ଡର ରାଜ୍ୟପାଳ ହୋଇଛନ୍ତି। କାର୍ଯ୍ୟକାଳ ଆପଣଙ୍କ ସରିଛି, ଆପଣ କର୍ମଭୂମିରୁ ଜନ୍ମଭୂମିକୁ ଫେରିଛନ୍ତି, କେମିତି କ'ଣ ଲାଗୁଛି? ମୁଁ ବହୁତ ଖୁସି। ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ନେତୃତ୍ୱ, ମୁଁ ବହୁତ ଖୁସି ଯେ ମୁଁ ତାକୁ ସଫଳତାର ସହିତ କାର୍ଯ୍ୟ କରିଛି ବୋଲି ଅନୁଭବ କରୁଛି। ଆଉ ଏଠି ମୁଁ ଯେତେବେଳେ କାର୍ଯ୍ୟକାଳ ସାରି ମୋର ଜନ୍ମଭୂମିକୁ ଫେରିଲି, ଏଠିକାର ଲୋକମାନେ ମଧ୍ୟ ମୋତେ ବହୁତ ଖୁସିର ସହିତ ସ୍ୱାଗତ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ମୋର କାର୍ଯ୍ୟକାଳ ଭିତରେ ମୁଁ ବହୁତ କିଛି କରିବା ପାଇଁ ପ୍ରୟାସ କରିଛି, ଆଉ ଲୋକମାନଙ୍କର ସହଯୋଗ ପାଇଛି, ସ୍ନେହ ପାଇଛି, ଶ୍ରଦ୍ଧା ପାଇଛି। ସେଠିକାର ଲୋକ ବହୁତ ସରଳ, ବହୁତ ଶାନ୍ତ ସ୍ୱଭାବର, ସେମାନେ ବହୁତ ମୋତେ ସ୍ନେହ ଦେଇଛନ୍ତି। ତେଣୁ ମୁଁ ମଧ୍ୟ ବହୁତ ଖୁସିରେ ସେମାନଙ୍କୁ ଆପଣେଇ ନେଇଥିଲି ଏବଂ କେବଳ ପାଞ୍ଚ ବର୍ଷ ନୁହେଁ, 6 ବର୍ଷରୁ ଅଧିକ କାଳ ତାଙ୍କ ସହିତ ରହି ମୁଁ ତାଙ୍କର ସମସ୍ତ ଅସୁବିଧାକୁ ସମାଧାନ କରିବା ପାଇଁ ପ୍ରୟାସ କରିଛି। କେତେ କରିପାରିଛି, କେତେ ନ କରିପାରିଛି, କିନ୍ତୁ ମୁଁ ବହୁତ ଖୁସି ସେଥିରେ। ଆଉ ଆଗକୁ ମୋର ନିଶ୍ଚିତ ଭାବରେ ଯେ କେତେବେଳେ ଯଦି ମୋତେ କୌଣସି କାମରେ ମୋତେ ଯଦି ଡାକାଯାଏ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ନେହ ଦେବି, କାହିଁକି ମୋର ବ୍ୟକ୍ତିଗତ ସମ୍ପର୍କ ବି ବଢ଼ିଯାଇଥିଲା। ସେଠି ବହୁତ ଲୋକ ମୋତେ ଭଲ ପାଉଥିଲେ, ଅଫିସିଆଲି ବି ମଧ୍ୟ ମୁଁ ସବୁ ଅଧିକାରୀମାନେ ମଧ୍ୟ ମୁଁ ସହଯୋଗ ପାଇଥିଲି କର୍ମକ୍ଷେତ୍ରରେ। ତେଣୁ ମୁଁ ଭାବୁଛି କି କୌଣସି ବାଦବିବାଦ ନଥିଲା। ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ତାକୁ ମୁଁ ଭରପୁର ଭାବରେ ନିଭାଇବା ପାଇଁ ପ୍ରୟାସ କରିଛି। ଆପଣଙ୍କୁ ଦେଶ ସଫଳ ରାଜନୀତିରେ ଭାବେ ଜାଣନ୍ତି। ଆପଣ ପୂର୍ବରୁ ରାଜନୀତିରେ ରହି ସମାଜସେବା କରି ଆସିଥିଲେ, ତାପରେ ଆପଣଙ୍କୁ ସୁଯୋଗ ମିଳିଲା, ଆପଣ ରାଜ୍ୟପାଳ ହେଲେ, ଅଞ୍ଚଳର ଗୌରବ ଆଣିଲେ। ତ ବର୍ତ୍ତମାନ ଯେହେତୁ ଆପଣ କର୍ମଭୂମିରୁ ନିଜ ବନ୍ଧନରୁ ମୁକୁଳି ଏବେ ଜନ୍ମ ମାଟିକୁ ଫେରିଛନ୍ତି, ଜନ୍ମ ମାଟି ଗାଁରେ ଅଛନ୍ତି, ବର୍ତ୍ତମାନ ଆପଣ ପରିବାର ସହ ସମୟ କଟେଇବେ ନା ପୁଣି ଥରେ ସେଇ ରାଜନୀତିରେ ରହିକି ଲୋକଙ୍କ ସମାଜସେବା କରିବାକୁ ଚାହିଁବେ? ନିଶ୍ଚିତ ଭାବରେ ମୁଁ ଯେହେତୁ ସମାଜ ସହିତ ସଂଶ୍ଲିଷ୍ଟ, ଅତପ୍ରତ ଭାବରେ ସମାଜର ସେବା ହିଁ କରିବି। ଯେତେ ପର୍ଯ୍ୟନ୍ତ ମୋର ହାତ ଗୋଡ଼ ଠିକ୍ ଥିବ ଏବଂ ମୋର ମନ ମସ୍ତିଷ୍କ ଠିକ୍ ଥିବ, ସେତେ ପର୍ଯ୍ୟନ୍ତ ମୁଁ ସମାଜର ସେବା କରିଚାଲିଥିବି। ଏବଂ ସମାଜର ଯେଉଁ ସଂଗଠନ, ଯଦି କୌଣସି ସଂଗଠନ ମୋତେ ଯଦି ଆପଣେଇବାକୁ ଚେଷ୍ଟା କରେ, ମୁଁ ମଧ୍ୟ ନିଶ୍ଚିତ ଭାବେ ସଂଗଠନ ସହିତ ମୁଁ ସାମିଲ ହେବି ଏବଂ ସମାଜର ସେବା କରିଚାଲିଥିବି। ଏବଂ ମୋତେ ଯେକୌଣସି ଦାୟିତ୍ୱ ଯଦି ଦିଆଯାଏ ତାକୁ ତୁଲାଇବା ପାଇଁ ପ୍ରୟାସ କରିବି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଦ୍ରୌପଦୀ ମ୍ୟାଡ଼ାମଙ୍କ ମୁଖରୁ ଯାହା କହୁଥିଲେ, ଯେ ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ସେ ଯେହେତୁ ଜନ୍ମ ମାଟି, ଆଗରୁ ବି ସେ ସମାଜସେବା କରି ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ସେଇ ଜୀବନ ବଞ୍ଚିଥିବା ଯାଏ ସେ ଲୋକଙ୍କ ସମାଜସେବା କରିବେ ବୋଲି ଯାହା କହୁଛନ୍ତି, ଏବଂ ଅନ୍ୟପଟେ ଯଦି କହୁଛନ୍ତି ଯେଉଁଭଳି ତାଙ୍କୁ ଉପରେ କୌଣସି ଦାୟିତ୍ୱ ମିଳିଥାଏ ସେ ଦାୟିତ୍ୱ ମଧ୍ୟ ତୁଲାଇବାକୁ ଚିନ୍ତା କରିବେ ଏବଂ ତୁଲାଇବାକୁ ପଛାଇବେ ନାହିଁ।